ଗତ ମେ ମାସରେ ମଣିପୁରରେ ହୋଇଥିବା ଘଟଣା ପୁରା ଦୁନିଆକୁ ସ୍ତବ୍ଧ କରିଦେଇଛି ଏବଂ ଘଟଣାକୁ ଭାରତରେ ବସବାସ କରୁଥିବା ସ୍ଥାନରୁ ବଡ଼ ଏବଂ ଜାତି ଧର୍ମ ନିର୍ବିଶେଷରେ ସବୁକିଛି ଭୁଲି ସମସ୍ତେ ନିନ୍ଦା କରିବା ସହିତ ସ୍ଥାନେ ସ୍ଥାନେ ନ୍ୟାୟ ପାଇଁ ପ୍ରତିବାଦ ମଧ୍ୟ କରୁଥିବା ଲକ୍ଷ୍ୟ କରାଯାଇଛି। ଏହି ଘଟଣାର ଚାରି ମାସ ବିତିଯାଇଥିଲେ ମଧ୍ୟ ଗଜପତି ଜିଲ୍ଲାର ଖ୍ରୀଷ୍ଟିଆନ ଲୋକଙ୍କ ମନରୁ ମଣିପୁର ଘଟଣା ଭୟ ଯାଇନାହିଁ। ତେଣୁ ଗଜପତି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ଦ୍ୱାରା ଆୟୋଜିତ ଶାନ୍ତି ଶୋଭାଯାତ୍ରା କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଗଜପତି ଜିଲ୍ଲାର ସବୁ ପ୍ରକାର ବର୍ଗର ଖ୍ରୀଷ୍ଟିଆନ ସମାଜ ଓ ମଣ୍ଡଳୀରୁ ବହୁ ସଂଖ୍ୟାରେ ଲୋକ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ପ୍ରଥମେ ୟୁନିୟନ ଚର୍ଚ୍ଚରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶାନ୍ତି ଶୋଭାଯାତ୍ରାରେ ଉତ୍କଳ ବାଟାଟିଷ୍ଟ ମଣ୍ଡଳୀ ସମ୍ମିଳନୀ, ସୌରା ସମ୍ମିଳନୀ, କୋଇ ସମ୍ମିଳନୀ ଏବଂ କଥୋଲିକ ସମ୍ମିଳନୀର ବଡ଼ ବଡ଼ ପାଲାମାନେ ବହୁତ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ଗଜପତିଙ୍କୁ ଦାବିପତ୍ର ଦିଆଯାଇଥିଲା ଏବଂ ଜିଲ୍ଲାପାଳ ଦାବିପତ୍ରକୁ ମଧ୍ୟ ଅତି ଶୀଘ୍ର ମହାମହିମ ରାଷ୍ଟ୍ରପତିଙ୍କୁ ପଠାଇ ଦିଆଯିବ ବୋଲି କହିଥିଲେ। ଡିଷ୍ଟ୍ରିକ୍ଟର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ମାଣିପୁରରେ ଯେଉଁ ହିଂସାକାଣ୍ଡ ରହିଛି ସେଥିପାଇଁ ଆମେ ଦାବି କରୁଛୁ ସେଠି ଅତି ଶୀଘ୍ର ଶାନ୍ତି ଅଣାଯାଉ। ଆଉ କେବଳ ଯେ ମାଣିପୁରରେ ନାହିଁ, ଆମର ୱିମେନ୍ସ ମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ ସୁରକ୍ଷା ଦିଆଯାଉ। ଭାରତରେ, ଭାରତ ବର୍ଷରେ ଆମେ ଯେପରି ମହାତ୍ମା ଗାନ୍ଧୀ କଲେ, ଯେତେବେଳେ ଗୋଟିଏ ନାରୀ ଯଦି ସୁରକ୍ଷା ଭାବରେ ରାତି ଅଧରେ ଚାଲିପାରୁଛି ତାହେଲେ ଆମେ ସ୍ୱାଧୀନ ପାଇଛୁ ବୋଲି ଏହା କୁହାଯାଉଛି। ଉତ୍କଳ ବାପ୍ଟିଷ୍ଟ ଚର୍ଚ୍ଚ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଆଜି ଗଜପତି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ପକ୍ଷରୁ ଆମମାନେ ଏକ ଶାନ୍ତି ରାଲି କରି ମଣିପୁରରେ ଗତ ମେ ମାସ 3 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ନିଆଁ ଜଳୁଛି, ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁଭୋଗ କଲେ, ପ୍ରାୟ 400 ଚର୍ଚ୍ଚ ପୋଡ଼ି ଦିଆଗଲା ଏବଂ 500ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଇଞ୍ଜୁର୍ଡ ଅବସ୍ଥାରେ ଅଛନ୍ତି, 60,000 ଲୋକ ବିସ୍ଥାପିତ ହୋଇ ସେମାନେ ଆଶ୍ରୟ ନେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, 2 ଜଣ ଆଦିବାସୀ ମହିଳାଙ୍କୁ ରାସ୍ତାରେ ଉଲଗ୍ନ କରି ଯେଉଁ ଜୀବନ ନିର୍ଯାତନା ଦିଆଗଲା, ଯାହା ଆମ ଦେଶ ପାଇଁ, ଆମ ଜାତି ପାଇଁ, ଯାହାକି ସବୁଦିନ ପାଇଁ ଗୋଟେ କଳଙ୍କମୟ ଅଧ୍ୟାୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ନାମ ନିରୁପମା ଦାସ। ମୁଁ ଏହି ସ୍ଥାନକୁ ଆସିଛି କେବଳ ମହିଳାମାନଙ୍କର ସୁରକ୍ଷା ନିମନ୍ତେ, ଯଦ୍ୱାରା କି ଏ ଭାରତ ଆମର ସ୍ୱାଧୀନ ଭାରତ ଅଟୁ, କାରଣ ଆମେ ସ୍ୱାଧୀନ ଭାରତରେ ଆମେ ବସବାସ କରୁଛୁ, ଯାହାକି ଏହି ସ୍ୱାଧୀନତା ଯିଏ ଆଣିଛନ୍ତି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଆନ୍ଦୋଳନ କରି ସେ ଭାରତକୁ ସ୍ୱାଧୀନ ଆଣିଛନ୍ତି, ଯଦ୍ୱାରା କି ସମସ୍ତ ଭାଷାବାଦୀ, ସମସ୍ତେ କଳା ବା ଗୋରା ସମସ୍ତେ ଏହି ଭାରତରେ ବାସ କରିପାରିବେ, ଯଦ୍ୱାରା କି ଯେ ଏଇ ସ୍ୱାଧୀନତା ଆଣିଛି କେବଳ ପୁରୁଷମାନଙ୍କ ପାଇଁ ନୁହେଁ, ଏହି ସ୍ୱାଧୀନତା ସମସ୍ତଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ ମଧ୍ୟ ସ୍ୱାଧୀନତା ଅଛି। କିନ୍ତୁ ଏଇ ରାଜ୍ୟ ଯେ ଆମର ଓଡ଼ିଶା ରାଜ୍ୟରେ ଆମେ ଯେ ସ୍ତ୍ରୀମାନେ ଯେ ସୁରକ୍ଷିତ ହେଉଛୁ, କିନ୍ତୁ ଆମର ପଡ଼ୋଶୀ ରାଜ୍ୟ ଯେ ମଣିପୁର ଅଛି, ସେଇ ମଣିପୁର ରାଜ୍ୟରେ ଆମର ସ୍ତ୍ରୀମାନଙ୍କ ସୁରକ୍ଷା ନାହିଁ, ଯାହାକି ଆମେ ସ୍ୱଚକ୍ଷୁରେ, ଆମେ ଚର୍ମ ଚକ୍ଷୁରେ ଦେଖି ଆସିଛୁ ଯେ 2 ଜଣ ମହିଳାଙ୍କୁ ଯେ ପୁରୁଷମାନେ ଉଲଗ୍ନ କରି ଯେ ଶୋଭାଯାତ୍ରା କରିଛନ୍ତି, ଏହା କି ଭାରତର ମହତ୍ତ୍ୱ, ଏହା କି ସମ୍ବିଧାନର ମହତ୍ତ୍ୱ। କିନ୍ତୁ ଆଜି ଆମେମାନେ ଯେ ଏ ସ୍ଥାନକୁ ଆସିଛୁ କେବଳ ମହିଳାମାନଙ୍କର ସୁରକ୍ଷା ନିମନ୍ତେ, କିନ୍ତୁ ମଣିପୁରରେ ଏବେ ଯେଉଁ ପରିସ୍ଥିତି ଅଛି ସେଥିରେ ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ସେଠି ଯେଉଁ ଆଦିବାସୀମାନଙ୍କୁ ଏବଂ ସଂଖ୍ୟାଲଘୁମାନଙ୍କୁ ଯେଉଁ ଅତ୍ୟାଚାର ହୋଇଛି ସେତାର ଶାନ୍ତି ବଜାୟ ରଖିବା ପାଇଁ ଆଜି ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଏହାକୁ ଆମେ ଆଜି ତୁରନ୍ତ ମହାମହିମ ରାଷ୍ଟ୍ରପତି ପାଖକୁ ପଠାଇଦେବୁ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ମଣିପୁରରେ ଶାନ୍ତି, ମିତ୍ର, ଭାଇଚାରା ଫେରି ଆସୁଛି। ଗଜପତିରୁ ଅଲିନୀ ପାଣିଙ୍କ ସହିତ ଫିଲ୍ମର କରାଣଙ୍କ ରିପୋର୍ଟ ହେଉଆ ଓଡ଼ିଶା। ଆଜି ପୁରା ଦେଶୀ ମାଛ ଆଣିଛି, ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି। ବୋହୁର ଆଜି ବର ବାଜିବ, ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା। ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ, ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ। ଖାଓ ଖାଓ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି ବଢିଆ ଲାଗୁଛି। ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ। ପ୍ୟୁରୋ ମସଲା, ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।